କୁଲିଗାଁ ଆଶ୍ରମ ବିଦ୍ୟାଳୟରେ ଇଏ ଆନୁଆଲ୍ ଫଙ୍କସନ୍ ହେଇଛି। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ବ୍ଲକର ଡିଏସ୍ ଡବ୍ଲ୍ୟୁ ସାର୍ ଆସିଥିଲେ, ଆଉ 2 ଜଣ ପ୍ରଧାନ ଶିକ୍ଷକ ଇଏଙ୍କୁ ମଧ୍ୟ ଡାକିଥିଲୁ, ସେ ଆସିଛନ୍ତି, ଭୁଲିଆ ଶିକୁଆ ଏବଂ ଚନଟମାଲର ପ୍ରଧାନ ଶିକ୍ଷକ। ଆମର କମିଟିର ସଭାପତି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ରହି କାର୍ଯ୍ୟକୁ ସୁଚାରୁ ରୂପେ କେମିତି ପାଳନ କରାଯିବ, ସେଥିପାଇଁ କରିଛୁ। ଆଉ ଏଥିରେ ଆମର ପ୍ରତ୍ୟେକ କ୍ଲାସ୍ ରୁମ୍ର, ପ୍ରତ୍ୟେକ କ୍ଲାସ୍ର ପ୍ରଥମ ଛାତ୍ରୀକୁ ବା ଯିଏ ସବୁ ଦୃଷ୍ଟିରୁ ଭଲ ଉତ୍ତମ ଛାତ୍ର, ତାକୁ ଆମେ ପୁରସ୍କୃତ କରିଛୁ। ଆଉ ଏ ବର୍ଷ ଏକଲବ୍ୟରେ ପାଇଥିବା ପିଲାକୁ, ତାକୁ ଆମେ ପ୍ରାଇଜ୍ ମଧ୍ୟ ଦେଇଛୁ। ପ୍ରତିବର୍ଷ ଏଇ ବିଦ୍ୟାଳୟରୁ ପାଆନ୍ତି, ଏ ବର୍ଷ ବି ପାଇଛନ୍ତି, ତେଣୁ ଆମେ ତାଙ୍କୁ ପ୍ରାଇଜ୍ ଦେଇଛୁ। ଆଉ ଆଗକୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଦେଖୁଛୁ, ତାପରେ ଆମେ ପୁଣି ଆଉ ତାର ବିକଳ୍ପ ତାଙ୍କ ପାଇଁ କରିବୁ। ଆଜି କୁଲିଗାଁ ଆଶ୍ରମ ସ୍କୁଲରେ ଆମର ବାର୍ଷିକ ଉତ୍ସବ ହେଇଥିଲା। ଇନେ ମୋତେ ଚିଫ୍ ମାନେ ଚିଫ୍ ଗେଷ୍ଟ ହିସାବରେ ଇନଭାଇଟ୍ କରିଥିଲେ, ତ ମୋତେ ବହୁତ ଖୁସି ଲାଗୁଛି। ତ ଆଜି ଆମର ମଞ୍ଚାସୀନ ଅତିଥି ହିସାବରେ ଆମର ଚନଟମାଲର ଏଚ୍ ଏମ୍ ଥିଲେ, ତା ସହିତ ଆମର ଭୁଲିଆ ସଂଘର ଏଚ୍ ଏମ୍ ଥିଲେ, ତାପରେ ଆମର ଏଇ ଆଶ୍ରମ ବିଦ୍ୟାଳୟର ଆମର ଏଚ୍ ଏମ୍ ଥିଲେ, ତା ସହିତ ଆମର ଏସ୍ ଏମ୍ ଟି କମିଟିର କୋଡ଼ିନେଟର ଚେୟାରପର୍ସନ୍ ମଧ୍ୟ ଥିଲେ। ତ ଏଇଠି ସମସ୍ତେ ବି ନିଜ ନିଜର ଭାଷଣ ରଖିଲେ। ମୁଁ ବି କହିଥିଲି କି ଗୋଟେ ମାନେ ସୁସ୍ଥ ସମାଜ ଗଠନ କରିବା ପରେ ଛାତ୍ରଛାତ୍ରୀଙ୍କ ଅବଦାନ ବହୁତ ଅତୁଳନୀୟ। ତାଙ୍କୁ ଗୋଟେ ସୁସ୍ଥ ଛାତ୍ର ସମାଜ ଗଠନ କରିବା ପାଇଁ ହେଲେ ତାଙ୍କୁ କେମିତି ଅକ୍ଳାନ୍ତ ପରିଶ୍ରମ କରିବା ସହିତ ନିଜେ କେମିତି ତାଙ୍କର ଯେଉଁ ପର୍ସନାଲିଟି ଡେଭଲପମେଣ୍ଟ କରିବେ, ସେ ବିଷୟରେ ଆମେ କହିଥିଲୁ। ପିଲାମାନଙ୍କୁ ଉତ୍ସାହ କରୁଥିଲୁ, ତାକି ସେମାନେ ଆଗାମୀ ଦିନରେ ଯେହେତୁ ଆମ ସମାଜର ଭବିଷ୍ୟତ, ତ ସେମାନେ ଯଦି ଆଜିକାଲି ଡେଟ୍ରେ ଭଲ ମାନେ ପାଠ ପଢ଼ିବେ, ଭଲ ମାନେ ଶାରୀରିକ ଗଠନ କରିବେ, ତାହେଲେ ନିହାତି ମାତ୍ରାରେ ଆମ ସମାଜ ଗୋଟେ ଭଲ ଦିଗରେ ମାନେ ଅଗ୍ରସର ହେବ। ଏତିକି ବୋଲିକି ଉତ୍ସାହ କରିଥିଲେ ପିଲାମାନଙ୍କୁ।